ସେମିତି ହେଲେ ଭାଇ ହେଇପାରିବନି। ଯଦି ଆପଣମାନେ ଡିଷ୍ଟର୍ବ କରିବେ ଜାଣି ଶୁଣିଛି, ଇଏ ଆପଣଙ୍କର ସମ୍ମାନ ଦଉଛନ୍ତି ଆପଣ ଆପଣମାନେ ଆପଣ କହିବା ପାଇଁ ଦଉନାହାନ୍ତି। ପରେ ମଧ୍ୟ ପୁଣି ଏଥରକ ଆଉ ଗୋଟେ ଲଲିପପ୍ ଦେଲେ ନେତା ନଥିଲେ କି ନେତା ଠିକ କରିନାହାନ୍ତି। ଆପଣ ବା ଗୋଟିଏ ନେତୃତ୍ୱ 15 ବର୍ଷ ହେଲା ଅଛି, କ୍ୟାବିନେଟ୍ ମଞ୍ଜୁରୀ ହେଲା, ହେଇଛି କ'ଣ ଦେଖାଯାଇଛି 102 କିଲୋମିଟର ଇଏ ସତ। ଚୌଦ୍ୱାର ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ଆଉ ରୋଜଗାରରେ କ'ଣ କରିଛନ୍ତି କହିଲେ ମୋତେ ଦୂଷିତ ପାଣି ଦେଇକି ଆମକୁ ରୋଗାକ୍ରାନ୍ତ କରୁଛନ୍ତି। ଡେଲି ରାତି ପାଇଲେ ଷଣ୍ଢ ଗାଈ କେତେ ମରୁଛନ୍ତି, ତା ସହିତ ମଣିଷ କେତେ ମରୁଛି ଆନ୍ସର ଦେଇପାରିବେ? 22-23 ବର୍ଷ ପରେ କୌଣସି ସରକାର ଶୃଙ୍ଖଳ ତ ଶିଖେଇ ପାରିଲେନି। ଏଥରର ଜନ ଅଦାଲତରେ ଶିଳ୍ପ ପେଣ୍ଠରେ ଦୁର୍ନୀତି ଓ ଅବହେଳା, ଶୁକ୍ରବାର ରାତି 8ଟାରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।